ଲକଡାଉନ ସମୟରେ ନିଜର ସାମାଜିକ କର୍ମ ପାଇଁ ଚର୍ଚ୍ଚାକୁ ଆସିଥିବା ଓଡ଼ିଶାର ସବ୍ୟସାଚୀ ମିଶ୍ର ସେ ଜଣେ ଅଭିନେତା ଆମ ସାଙ୍ଗରେ ଅଛନ୍ତି। ସାର୍ ଆପଣଙ୍କୁ ପ୍ରଥମେ ଅର୍ଗଷ୍ଟ ନ୍ୟୁଜ୍କୁ ସ୍ୱାଗତ କରିବି। ଦେଖନ୍ତୁ ଲକଡାଉନ ସମୟରେ ଯେଉଁ ସେବା ଆପଣ ଜାରି ରଖିଥିଲେ ସେ ସେବା ସମସ୍ତ ଯୁବପିଢ଼ି ମନରେ ଏକ ନୂତନ ଆଶା ସଞ୍ଚାର କରିଛି ସମସ୍ତଙ୍କୁ ସେବା କାର୍ଯ୍ୟ ପାଇଁ, ତ ଏ ସେବା ଆପଣଙ୍କର ଆଗକୁ କେମିତି ଜାରି ରହିବ? ଏଇଟା ଗୋଟେ ମୋ ପାଇଁ ଗୋଟେ ଏମିତି ଗୋଟେ ଜର୍ନି ଯେଉଁ ଜର୍ନି ମୁଁ କେବେ ବି ପ୍ଲାନ୍ କରିନଥିଲି ଆଉ ସଡ଼ନ୍ଲି ହଠାତ୍ ଗୋଟେ ବିରାଟ ବଡ଼ ଜର୍ନିରେ ଏଇଟା ପରିଣତ ହୋଇଛି। ତ ଯେହେତୁ ଏଇଟା ଆରମ୍ଭ ହୋଇଛି ଆଉ ଏଇଟାରେ ଆରମ୍ଭ ପଛରେ ବହୁତ ଲୋକଙ୍କର ଅବଦାନ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ବହୁତ ଲୋକଙ୍କର ଖୁସି ବି ଏଇ ଜର୍ନି ସହିତ ଜଡ଼ିତ ହୋଇକି ଅଛି। ତ ଏଇ ଜର୍ନି ସହିତ ମୋର ବି ଲୋଭ ବଢ଼ିଯାଇଛି, ଲୋଭ ଲୋକମାନଙ୍କ ମନ ଆଉ ତାଙ୍କ ମୁହଁରେ ହସ ଫୁଟେଇବାର ଲୋଭ। ତ ଏଇ ଜର୍ନି ଆଗକୁ କେମିତି ଜାରି ରହିବ ସବୁବେଳେ? ଓଡ଼ିଶାରେ ବହୁତ ଅଭିନେତା ଅଛନ୍ତି ଖାସ କରିକି ଓଡ଼ିଆ ଇଣ୍ଡଷ୍ଟ୍ରି ମାନଙ୍କରେ, କିନ୍ତୁ ଆପଣ ସାମ୍ନାକୁ ଆସିଛନ୍ତି, ତ କ'ଣ କହିବେ ଯେଉଁ ଯିଏ ବି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସେମାନେ ଏଇ ଯେଉଁ ସାମାଜିକ କର୍ମକୁ କେତେ ଦୂର ଗ୍ରହଣ କଲେ ଯେଉଁଟା ଭଲ ହେବ, କ'ଣ ମେସେଜ ଦେବେ? ମୁଁ ଗୋଟେ କଥା କ୍ଲିୟର କରିବା ପାଇଁ ଚାହିଁବି ଯେ ଖାଲି ଇଣ୍ଡଷ୍ଟ୍ରି କିମ୍ବା ସିନେମା ଫିଲ୍ଡ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କର୍ମକ୍ଷେତ୍ରରେ ଯେଉଁ ବି ପ୍ରଫେସନାଲ୍ସ ଅଛନ୍ତି କିମ୍ବା ଆତ୍ମନିର୍ଭରଶୀଳ ହୋଇକି ଯେଉଁମାନେ ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି କି ଯିଏ ବି ହୁଅନ୍ତୁ, ମାନବ ସମାଜ ଯେଉଁମାନେ ବି ନିଜକୁ ମାନବ ବୋଲି କୁହନ୍ତି, ଏଇଟା ସମସ୍ତଙ୍କ ରେସ୍ପନ୍ସିବିଲିଟି କି ଆମେ କେମିତି କୌଣସି ବିପଦ ସମୟରେ ଗୋଟେ ଅସହାୟ ଲୋକର ସାଙ୍ଗରେ ଠିଆ ହୋଇକି ତାକୁ କେମିତି ସାହାଯ୍ୟ କରିପାରିବା। ତ ଗୋଟେ ଯେଉଁ ପ୍ରଫେସନ୍କୁ ଜମାରୁ କୌଣସି ପ୍ରକାର ବ୍ୟାରିୟର୍ ନ ଭାବିକରି ଯେକୌଣସି ପ୍ରଫେସନ୍ର ଲୋକ, ଯେକୌଣସି ବର୍ଗର ଲୋକ ସମାଜ ସେବାକୁ ନିଜର ଗୋଟେ ଧର୍ମ ବୋଲି ନିଶ୍ଚିତ ଭାବେ ପାଳନ କରିବା କଥା। ଆଉ ଗୋଟେ ପ୍ରଶ୍ନ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ଲୋକମାନଙ୍କର ଯେଉଁ ଆଗ୍ରହ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି, ଯେମିତି ଆମେ ଦେଖୁଛୁ ସାଉଥର କିମ୍ବା ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରିମାନେ ରହିଛନ୍ତି ସେ ଇଣ୍ଡଷ୍ଟ୍ରିରେ ଯେତେ ଓଡ଼ିଆ ମାନେ ତାଙ୍କ ସିନେମା ପ୍ରତି ଯେତେ ଆଗ୍ରହ ରହୁଛି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସେତେଟା ଦେଖିବାକୁ ମିଳିଲେ, ତ କ'ଣ ଏକୁ ନେଇକି କ'ଣ ଆଉ ପ୍ଲାନ୍ କଲେ ଭଲ ହେବ କିମ୍ବା କ'ଣ ଆପଣଙ୍କର ଥଟ୍ କ'ଣ? ଦେଖନ୍ତୁ ଏଇଟା ଗୋଟେ ଡିବେଟେବୁଲ୍ ଟପିକ୍। ମୁଁ ଦେଖିଛି ଯେତେବେଳେ ମୁଁ ପାଗଳ ପ୍ରେମୀ ଫିଲ୍ମ କରିବା ପରେ ଯେବେ ବି ଗୋଟେ ପରେ ଗୋଟେ ଫିଲ୍ମ କରିଛି, ଏଇଟା ମୋର ସୌଭାଗ୍ୟ ଯେ ମୋତେ ସବୁବେଳେ ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। କିନ୍ତୁ ହଁ, ଆମେ ଯେଉଁ ଲେବୁଲ୍ରେ ପହଞ୍ଚିବା କଥା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ପହଞ୍ଚିବା କଥା, ଆମେ କେଉଁଠି ନା କେଉଁଠି ସେ ଜାଗାରେ ପହଞ୍ଚି ପାରୁନେ ଆଉ ତା ପାଇଁ ଆମକୁ ବହୁତ କିଛି କରିବାର ବାକି ଅଛି। ଆଉ ଏଇଟା ରାତାରାତି ପରିବର୍ତ୍ତନ ହୋଇପାରିବନି, ଏହା ପାଇଁ ବହୁତ ଦିନର ଗୋଟେ ପରିଶ୍ରମ ଦରକାର, ସମସ୍ତଙ୍କର ମିଳିତ ଭାବରେ ଉଦ୍ୟମ ଦରକାର। ଆଉ ମୋତେ ଲାଗୁନି ଯେ ଏଇଟା ଅସମ୍ଭବ ହୋଇପାରିବ, ଏଇଟା ନିଶ୍ଚିତ ଭାବେ ସମ୍ଭବ ହେବ। ପ୍ରଶ୍ନ ସାର୍ ଆପଣଙ୍କୁ ମୋର ରହିବ, ଏବେ ଯେଉଁ ସବୁଠୁ ଚର୍ଚ୍ଚାର ବିଷୟ ଗୋଟେ ପାଲଟିଛି ପରୀକୁ ନ୍ୟାୟ ଦାବି, ଏ ପରୀକୁ ନ୍ୟାୟ ଦେଖି ସବୁ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆପଣ କ'ଣ ନଜରରେ ଦେଖିଛନ୍ତି ଆଉ କେତେ ଯେଉଁ ପରୀକୁ ନ୍ୟାୟ ଯେଉଁ ଦାବି ହେଉଛି କେତେ ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି? ନିଶ୍ଚିତ ଭାବରେ ମୁଁ କୌଣସି ବି ଅପରାଧର ସମ୍ପୂର୍ଣ୍ଣ ବିରୋଧ କରେ ଆଉ ଖାସ କରିକି ଯେତେବେଳେ ଶିଶୁଙ୍କ ଉପରେ ଅତ୍ୟାଚାର ହୁଏ କିମ୍ବା କୌଣସି ଅପରାଧ ହୁଏ ସେଇଟା ଛାତି ଫଟେଇ ଦିଏ। ତ ମୁଁ ଭଗବାନଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦୋଷୀ ଜଲ୍ଦି ଦଣ୍ଡ ପାଉ ଆଉ ନିହାତି ସେଇ ଦଣ୍ଡ ଏତେ କଠୋର ହେଉ, ଏତେ କଠିନ ହେଉ ଯେ ଆଗାମୀ ଦିନମାନଙ୍କରେ କୌଣସି ବି ଶିଶୁ ପ୍ରତି କୌଣସି ଯେମିତି ଅତ୍ୟାଚାର କିମ୍ବା ଅନ୍ୟାୟ ନ ହେଉ। ମୁଁ ଦୃଢ଼ ନିନ୍ଦା କରେ କୌଣସି ପ୍ରକାର ନିର୍ଯାତନାକୁ, କୌଣସି ପ୍ରକାର ଯେଉଁ ଖରାପ ଜିନିଷକୁ ମୁଁ ସବୁବେଳେ ନିନ୍ଦା କରେ ଆଉ ୟାକୁ ରୋକିବାର ସବୁଠୁ ବେଷ୍ଟ ଉପାୟ ହେଉଛି ଦଣ୍ଡ, ଗୋଟେ ସେତିକି କଠୋର ଦଣ୍ଡ ଆଉ ସେତିକି ଜଲ୍ଦି ସେ ଦଣ୍ଡଟା ଯେତେବେଳେ ମିଳିବ ଅପରାଧୀକୁ ସେତିକି ଜଲ୍ଦି ସେଇ ଜିନିଷଟାକୁ, ଆଉ ସଚେତନତା ଦଣ୍ଡ ହିଁ ସୃଷ୍ଟି କରିବ ଆଉ ଦଣ୍ଡ ଯେତେବେଳେ କଠୋର ହେବ ଆଉ ଜଲ୍ଦି ହେବ ସେତେବେଳେ ଅପରାଧୀ ଅପରାଧ କରିବାକୁ ଡରିବ ଆଉ ନିଶ୍ଚିତ ଭାବେ ସେ ବି ଭଲ ବାଟକୁ ଫେରି ଆସିବ। ବେଶ ଯୁବପିଢ଼ିଙ୍କୁ ଗୋଟେ ମାତ୍ର ମେସେଜ୍ ଦେବି ଯେ ଯୁବକ ଅବସ୍ଥାଟା ହେଉଛି ଗୋଟେ ମାନବ ଜୀବନର ସବୁଠୁ ବେଷ୍ଟ ଅବସ୍ଥା, କାରଣ ସେହି ସମୟରେ ଆମେ ଆମ ନିଜର ଭବିଷ୍ୟତକୁ ତିଆରି କରୁ। ତ ସେହି ସମୟରେ ନିଜର ସ୍ୱପ୍ନ ଆଉ ନିଜର ଇଚ୍ଛାକୁ ନିଜର ଆୟତ୍ତରେ ରଖିବା ଦରକାର ଆଉ ଏମିତି ସବୁ କାମ କରିବା ଦରକାର ଯେଉଁଟା ଫ୍ୟୁଚର ପାଇଁ ଆଉ ନିଜ ଘର ପାଇଁ, ନିଜ ବାପା ମାଆଙ୍କ ପାଇଁ ଆଉ ନିଜ ମାଟି ପାଇଁ ଗୌରବ ଆଣିଦେବ। ଧନ୍ୟବାଦ ସାର୍ ଅର୍ଗଷ୍ଟକୁ ଟାଇମ୍ ଦେଇଥିବାରୁ। ଆପଣ ଶୁଣୁଥିଲେ ସବ୍ୟସାଚୀ ମିଶ୍ର ଜୀ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯାହା ବି ରହିଛି ଯେଉଁ ଲକଡାଉନ ସମୟରେ ସେ ଯେଉଁ ଚର୍ଚ୍ଚାକୁ ଆସିଛନ୍ତି ନିଜର ସମାଜ ସେବା ପାଇଁ, ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଯୁବପିଢ଼ିଙ୍କ ପାଇଁ। ସେ ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ଅପିଲ୍ କରିଛନ୍ତି ଆଉ ଓଡ଼ିଆ ସିନେମା ଜଗତର ଭବିଷ୍ୟତ କଥା ମଧ୍ୟ କହିଛନ୍ତି। ଏହା ସହ ପରୀକୁ ଯେଉଁ ନ୍ୟାୟ, ପରୀର ଯେଉଁ ଦୋଷୀ ରହିଛନ୍ତି ସେ ପରୀର ଦୋଷୀକୁ ଯେତେ ଶୀଘ୍ର ଦଣ୍ଡ ମିଳିବ ଆଉ କଠୋରରୁ କଠୋର ଦଣ୍ଡ ମିଳୁ ସେ ନିଶ୍ଚିତ ଭାବେ ଏହା ଉପରେ ଯେମିତି ସରକାର ଦୃଷ୍ଟି ଦେଇ ଯଥାଶୀଘ୍ର ତ ଦୋଷୀକୁ ଧରନ୍ତୁ ସେ ଦିଗରେ ମଧ୍ୟ ନିବେଦନ କରିଛନ୍ତି ଆଉ ନିଜର ମତ ରଖିଛନ୍ତି। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗଷ୍ଟ ନ୍ୟୁଜ୍।